ନମସ୍କାର, ମୋ ନାଁ ଅହଲ୍ୟା ପରିଡ଼ା ଆଉ ମୋ ସ୍ୱାମୀଙ୍କ ନାଁ ହେଉଛି ଅମରେନ୍ଦ୍ର ମୁଦୁଲି। ଉଦ୍ଘାଟନ ହେଲା ଆମର ଦୟାନିଧି ବାବୁ କହିଲେ ଯେ କାଠଗଣା ଆମର 42 ମୌଜାରେ ଆପଣ କରିଛନ୍ତି, ତ ସେଥିପାଇଁ ସେ କହିଲେ ଆର ଉଦ୍ଘାଟନ କରାହେଲା। ମୁଁ ଦୟାନିଧି ଗ୍ରୁପକୁ ଜଣେଇଥିଲି, ତ ସେଥିପାଇଁ ସେମାନେ ଆଜି ଆସିକି ମୋର ଉଦ୍ଘାଟନ କରିଛନ୍ତି। ମୁଁ ସେମାନଙ୍କୁ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜିକା ରେଟ୍ରେ ଯଦି ଆମେ ଯେତେ ରେଟ୍ ହେଲେ ବି ଆମେ ଖାଦ୍ୟ ଖାଉଛେ, ତେଣୁ ତେଲ ରେଟ୍ ଆମେ ବଢ଼ୁଛେ। ଆମେ ଦେଖୁଛେ ସାଧାରଣତଃ ମାର୍କେଟରେ ଯେଉଁଟା କିଣୁଛେ ଆମକୁ 180 କିମ୍ବା 200 ଟଙ୍କା ପଡ଼ୁଛି, କିନ୍ତୁ ଆମେ କାଠଗଣା ତେଲଟା 330, 340 ଆମର ଅଛି। କାରଣ ମାର୍କେଟ ଅନୁଯାୟୀ ଯେତେବେଳେ ସୋରିଷ ରେଟ୍ ଯେତେ ବଢ଼ୁଛି, ତେଲଟା ଆମେ ସେଇ ରେଟ୍ରେ ବଢ଼େଇ ପାରିବା ନାହିଁ ତ। ତେଣୁ ଆମେ ଯଦି 200 ଟଙ୍କାରେ କହୁଛେ ଯେ ସାଧାରଣ ତେଲଟା ଆମେ ଖାଇପାରିବା, ଆମେ ଜାଣୁନେ ଯେ ସେ ଜିନିଷଟା କ'ଣ ଅଛି। ତେଣୁ ଆମେ ଭଲ ଜିନିଷଟା କାହିଁକି 300 ଟଙ୍କାରେ ନ ଖାଇବା? ଏଥିରୁ ଆମେ ଯଦି 1 ଲିଟର ଖାଉଛେ ଭଲ ତେଲ, ତାହେଲେ ଠିକ୍ ଅଛି। ଆମେ କହୁଛେ ଯେ ସାଧାରଣ ତେଲ ଆମେ ଖାଇଲେ 2 ଲିଟର ଖାଇବା, ତ 2 ଲିଟର ପରିବର୍ତ୍ତେ ଆମେ 1 ଲିଟର ଖାଇବା, ତ ଆମ ସ୍ୱାସ୍ଥ୍ୟ ଭଲ ରହିବ। ସେଥିପାଇଁ ଯେତେ ରେଟ୍ ବଢ଼ିଲେ ବି ଆମେ ଯଦି ଡ୍ରେସ୍ ଖଣ୍ଡେ ପିନ୍ଧୁଛେ, ଆଜି 200 ଟଙ୍କାରେ କାଲି ପିନ୍ଧୁଥିଲେ, ଆଜି 500 ହେଲେ ବି ପିନ୍ଧୁଛେ। ତ ସେମିତି ତେଲ ଯେଉଁ ଥିଲା ଆଜି 300 ଟଙ୍କା ଅଛି। ଯଦି ଆପଣଙ୍କୁ ଏଇ କାଠଗଣା ତେଲ କାଲିକା ରେଟ୍ରେ ଯଦି ଅଧିକ ସୋରିଷ ହେବ କି ମାର୍କେଟରେ ଅଧିକ ରେଟ୍ ହେବ, ତାହେଲେ ଆପଣ ଏଇ କାଠଗଣା ତେଲଟା ହିଁ ଖାଆନ୍ତୁ, ଶୁଦ୍ଧ ସୋରିଷ ତେଲ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ ଆଉ ଏଇ ତେଲଟା ହିଁ ଆପଣ ବ୍ୟବହାର କରନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ଆପଣଙ୍କ ପରିବାରକୁ ସୁସ୍ଥ ରଖନ୍ତୁ। ମାନେ ମୁଁ ପ୍ରଥମେ ମୋ ପରିବାରର ସ୍ୱାସ୍ଥ୍ୟ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନ କରିକି ଏଇ କାଠଗଣା ତେଲଟା ଆରମ୍ଭ କରିଛି। ତେଣୁ ଆପଣମାନେ ସମସ୍ତେ ଆଜି ଆସିଛନ୍ତି, ମୋ ପାଖରେ ପହଞ୍ଚିଛନ୍ତି। ତେଣୁ ମୁଁ ଚାହୁଁଛି ଯେମିତି ଆପଣମାନେ ଆସିକି ମୋତେ ଏଠି ଯେତିକି ଏନକରେଜ କରାଉଛନ୍ତି କରିବା ପାଇଁ, ମୁଁ ଆଜି ବହୁତ ଖୁସି ଅଛି। ତେଣୁ ଆପଣଙ୍କୁ ମଧ୍ୟ ମୋତେ ଦେଖିକିରି ଅନ୍ୟମାନେ ମଧ୍ୟ ଏମିତି ବିଜନେସ୍ ବି କରନ୍ତୁ। ମୁଁ କହୁଛି, ଆଜି ଯଦି ମୁଁ ଗୋଟେ ସ୍ତ୍ରୀ ଲୋକ ହେଇକି ଘରେ ବିଜନେସ୍ କରିପାରିଲି, ମୋ ସ୍ୱାମୀ ମୋତେ ସପୋର୍ଟ କଲେ ଏବଂ ଆପଣମାନଙ୍କ ପରି ସମସ୍ତେ ଯଦି ସପୋର୍ଟ ଏମିତି କରିବେ, ତାହେଲେ ଯେଉଁମାନେ ବି ଘରେ ବସିଛନ୍ତି ଏମିତି ବିଜନେସ୍ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ। ଏମିତି ତେଲ କରିକି ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଶେଖ କଲିମୁଲ୍ଲା। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, ଆମେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଏଇ ପଟଣା ଗାଁକୁ ଆସିଥିଲୁ। ଏ ଗାଁରେ ଆମର ସୌଭାଗ୍ୟ ଗୋଟେ, ଆଜି ଆମେ ଏ ଗାଁରେ ଏଇ ଯେଉଁ ମହାବୀର କାଠଗଣା ତେଲର ଶୁଭ ଉଦ୍ଘାଟନ କଲେ। ଆଉ ବହୁତ ଖୁସି ଲାଗୁଛି ଯେ ମହାବୀର କାଠଗଣା ତେଲର ଯିଏ ଦୁଇ ଜଣ ତାର ପୁରୋଧା ଅଛନ୍ତି, ଅହଲ୍ୟା ପରିଡ଼ା ଏବଂ ତାଙ୍କର ସ୍ୱାମୀ ଅମରେନ୍ଦ୍ର ବାବୁ, ଏଇ ଦୁଇ ଜଣଙ୍କର ସାଧୁ ଉଦ୍ୟମ। ମୁଁ ସବୁବେଳେ କହି ଆସିଛି ମଧ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେତେ ଆମର ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନବାନ ହେବା, ଆମର ସ୍ୱାସ୍ଥ୍ୟ ସେତେ ଭଲ ରହିବ ଏବଂ ସମ୍ପଦ ଭାବରେ ଅଭିହିତ ହେବ। ତେଣୁ ଆଜି ଏମାନଙ୍କର ଯେଉଁ ସାଧୁ ଉଦ୍ୟମ ପ୍ରୟାସ ବୋଧେ 42 ମୌଜାରେ ଆଉ କେଉଁଠି ଅଛି କି ନାହିଁ ମୁଁ ଜାଣେ ନା। ଆମେ ଅନେକ ସମୟରେ ତେଲ ବାହାରୁ କିଣିକି ଆଣୁ। ତେଣୁ ଆଜି ମୋତେ ଖୁସି ଲାଗୁଛି, ଆମ 42 ମୌଜା ଅଞ୍ଚଳରେ ଏବଂ ପଟଣା ଗାଁରେ ଏଭଳି ଗୋଟିଏ ସୁଯୋଗ, ଯାହା ସେ ଏଠି ଅହଲ୍ୟା କହୁଥିଲେ, ଗୋଟେ ଟ୍ରେନିଂରେ ଯାଇଥିଲେ ଏବଂ ସେ ଟ୍ରେନିଂରେ ଯାଇକି କିଛି ଜିନିଷ ସାମଗ୍ରୀ, ଯେଉଁ ଆଜିକାଲି ସବୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଏ ଓର୍ମାସ ତରଫରୁ, ଅନ୍ୟମାନେ ଅନୁଷ୍ଠାନ ତରଫରୁ ଦିଆଯାଏ, ଯେ ସେ ନିଜେ ଅନୁପ୍ରାଣିତ ହେଲେ ଯେ ମୁଁ କ'ଣ କରିବି, ସ୍ୱାସ୍ଥ୍ୟର ସେବା କରିବି। ତେଣୁ ସ୍ୱାସ୍ଥ୍ୟର ସେବା କରିବାର ମାଧ୍ୟମ ହେଲା ତେଲ। ତେଣୁ ତେଲ ଦ୍ୱାରା ସେ ସମସ୍ତଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବେ, ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି ଭାବି ସେ ଗୋଟେ ଆରମ୍ଭ କଲେ ଏଠି ଘଣା ତେଲ, ଯେଉଁଟା କାଠଘଣା ତେଲ ଆରମ୍ଭ କଲେ, ଯେଉଁଥିରେ ସୋରିଷ ତେଲ, ବାଦାମ ତେଲ ଏବଂ ଅନ୍ୟାନ୍ୟ ତେଲ ମଧ୍ୟ ସେ ନିଶ୍ଚିତ ଆଗାମୀ ଦିନରେ ଉପଲବ୍ଧି କରାଇବେ ସମସ୍ତଙ୍କୁ ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ। ମୁଁ ବେଳେବେଳେ କହେ ଯେ ଗୋଟେ ନାରୀର ଉନ୍ନତି ହୁଏ ତାର ସ୍ୱାମୀ ଦ୍ୱାରା ଏବଂ ସ୍ୱାମୀର ଉନ୍ନତି ହୁଏ ନାରୀ ଦ୍ୱାରା। ତେଣୁ ଉଭୟ ଦୁଇ ଜଣ ଯାକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ, ତେଣୁ ପରିପୂରକ। ତେଣୁ ମୁଁ ଆଜି ଏ ଅବସରରେ ତାଙ୍କର ସମସ୍ତ ଯେଉଁ ପରିବାରକୁ ଶୁଭେଚ୍ଛା ପ୍ରକଟ କରିବି ଯେ ଆଜି ଏଇ ଯେଉଁ ଘଣା ତେଲର ଆମେ ଉଦ୍ଘାଟନ କଲେ ଏବଂ ଆଗାମୀ ଦିନରେ ମୁଁ ଆଶା କରିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଲୋକମାନେ ଜାଣନ୍ତୁ ଯେ 42 ମୌଜା ପଟଣାରେ ଗୋଟେ ଘଣା ତେଲର ପସରା ମେଲା ଯାଇଛି ଏବଂ ସମସ୍ତେ ଆସନ୍ତୁ, କ୍ରୟ କରନ୍ତୁ ଏବଂ ତାଙ୍କୁ ତାଙ୍କର ଆର୍ଥିକ ଅବସ୍ଥାକୁ, ଆର୍ଥିକ ସ୍ୱଚ୍ଛଳତା ଆଣନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। ଯାହା ମୁଁ ଆରମ୍ଭରୁ କହିଥିଲି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯେତେ ଭଲ ରହିବ, ସେତେ ଆମେ ସୁସ୍ଥ ରହିବା। ତେଣୁ ଆଜିକା ଦିନରେ ଯେଉଁ ପାମୋଲିନ ତେଲ ହେଲା, ଅନ୍ୟାନ୍ୟ ତେଲ ହେଲା, ସେଥିରେ ଆମର ଅନେକ ପ୍ରକାର ରୋଗ ବ୍ୟାଧି ଆସୁଛି। ଡକ୍ଟରମାନେ କହୁଛନ୍ତି ଆପଣମାନେ ପୁଣି ଫେରି ଯାଆନ୍ତୁ ସେଇ ଗ୍ରାମରେ ଯେଉଁ ତେଲ ହେଉଥିଲା, ସୋରିଷ ତେଲ ହେଉଥିଲା ବା ବାଦାମ ତେଲ ହେଉଥିଲା, ଯେଉଁ ତେଲ ପେଡ଼ା ଯାଉଥିଲା, ତାକୁ ବ୍ୟବହାର କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତେଣୁ ଆଜି ମୁଁ ଆଉ ଥରେ ଏ ଅବସରରେ ସମସ୍ତ କୁ ଶୁଭେଚ୍ଛା ପ୍ରକଟ କରିବି ଏବଂ ଏହି କାର୍ଯ୍ୟକ୍ରମକୁ ଆମ ସାଥିରେ ରହିକି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଯିଏ ସମ୍ପାଦକ ଅଛନ୍ତି ନାରାୟଣ ଚନ୍ଦ୍ର ମହାନ୍ତି ଏବଂ ସଂଯୋଜକ ଭାବରେ ଆମର ଅଛନ୍ତି ମିର୍ଜା ସରାଫତ ହୋସେନ। ତେଣୁ ଏମାନଙ୍କୁ ମୁଁ ସାଧୁବାଦ ଦେବି। ସେମାନେ ମୋତେ ଆମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି ଆଜି। ମୋତେ ଏବେ ମିଡ଼ିଆ ଭାଇ ଦୁଇ ଜଣଙ୍କୁ, ଚନ୍ଦନକୁ ଧନ୍ୟବାଦ ଦେବି। ସେ ତାଙ୍କର ମିଡ଼ିଆ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବେ, ଯାହାଫଳରେ ଅଧିକା ଲୋକ ଆସିବେ, ୟାଙ୍କର ବ୍ୟବସାୟ ହେବା ସହିତ ନିଜର ସୁସ୍ଥତା ମଧ୍ୟ ଆସିବ। ଏଠି ତେଲ ଏଠି ଅଛି ସୋରିଷ ତେଲ ଏବଂ ଏଠି ଅଛି ବାଦାମ ତେଲ। ତେଣୁ ଏ ଦୁଇଟି ଯାକ ଏଠି ରଖାଯାଇଛି ବିକ୍ରି ପାଇଁ ଏବଂ ତାଙ୍କର ଗୋଟେ ପାଖରେ ଦୋକାନ ମଧ୍ୟ ଅଛି, ଯେଉଁଠିକି ଏଇ ଜିନିଷ ଆଭେଲେବଲ୍ ଅଛି। ଯେଉଁମାନେ ଚାହିଁବେ ଆସିକି ଏଠୁ ନେଇପାରିବେ। ତେଣୁ ମୁଁ ଦେଖୁଥିଲି ତେଲ ବହୁତ ଭଲ ତେଲ ଅଛି, ଆମେ ବାହାରୁ ଆଣୁଛୁ। ତେଣୁ ଆମ ବୟାଳିଶ ବଜାରରେ ଗୋଟେ ଏଭଳି ପ୍ରୟାସ କରାଯାଇଛି, ତେଲ ବିଶୁଦ୍ଧ ତେଲ ଦିଆଯାଉଛି, ଯେଉଁଟାକି ଆମେ ସମସ୍ତଙ୍କ ପାଇଁ ହିତକାରକ। ସୋରିଷ ତେଲ ଆଜିକା ଦିନରେ ଆମର ଡକ୍ଟର୍ସ ମାନେ ଆଡଭାଇସ୍ ଦେଉଛନ୍ତି ଯେ ସୋରିଷ ତେଲ ଖାଆନ୍ତୁ, କାରଣ ସୋରିଷ ତେଲ ହେଉଛି ଆମର ନ୍ୟାଚୁରାଲ, ଆମର ପ୍ରକୃତିରୁ ବା ଆମେ ଯେଉଁ କ୍ଷେତରୁ ସୋରିଷ ଆମଦାନୀ କରୁ, ସେ ସୋରିଷକୁ ଆଣିକି ପେଡ଼ିକି ଏଇ ଯେଉଁ ପଛକରେ ଯେଉଁ ମେସିନ୍ ଆପଣ ଦେଖୁ। ଆଜିକାଲି ଯେଉଁ ତେଲ ବଜାରରେ ମିଳୁଛି, ସେ ତେଲ ହେଉଛି ରିଫାଇନ୍। ରିଫାଇନ୍ ଦ୍ୱାରା ଆମର ଅନେକ ପ୍ରକାର ହୃଦରୋଗ ଏବଂ ଅନେକ ପ୍ରକାର ଡିଜିଜ୍ ଆମକୁ ଆକ୍ରାନ୍ତ ହେଉଛୁ ଆମମାନେ। ତେଣୁ।